ବର୍ଷା ପାଗରେ କ'ଣ ରୋଷେଇ ହେଇଛି ମାଆକୁ ପଚାରିବେ କ'ଣ ରୋଷେଇ ହେଇଛି। ମା ଆଜି କ'ଣ ରୋଷେଇ ହେଇଛି? ଅଣ୍ଡା ଭୁଜିଆ, ପୋଟଳ କୁନ୍ଦୁରି ଭଜା, ଡାଲି ଲଙ୍କା। ତ ଦେଖିପାରୁଥିବେ ନାନୀ ଡାଲି ଖାଉନି, ତ ସେଥିପାଇଁ ସେ ଅଣ୍ଡା ଭଜା, କୁନ୍ଦୁରି ଭଜା ଆଉ ଶୁଖିଲା ଭାତ, ଆଉ ଆମେ ଡାଲି ନେଲୁ, ତା'ର ଡାଲି ନେଲାନି। ତ ଦେଖିପାରୁଥିବେ ତା ସହିତ କଞ୍ଚା ଲଙ୍କା ଟିକେ ଅଛି, ତ ପିଆଜ, ଅଣ୍ଡା ଭଜା, କୁନ୍ଦୁରି ଭଜା, ଭାତ ଆଉ ଲୁଣ ଆଉ ଏଇ ପାଣି ଏଇ ତ ଜୀବନ। ଆଉ ଆସନ୍ତୁ ଖାଇଦେବା, ତାପରେ ଆପଣଙ୍କ କଥା ହେଉଛି। ତ ଆପଣମାନେ ଦେଖିପାରୁଥିବେ କେମିତି ଟାଇପ୍ର ହେଇଛି ଆଜି ରୋଷେଇଟା। ନମସ୍କାର।